ଆଜ୍ଞା, ଯେଉଁ ସନ୍ତାନ ମାନେ ନିଜ ବାପା ମାଆଙ୍କୁ ଅସମ୍ମାନିତ କରୁଛନ୍ତି, ତାଙ୍କୁ କଟୁ କଥା କହୁଛନ୍ତି, କେବେ ହେଲେ ବି ଗଣ୍ଡେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି, ଆଜ୍ଞା, ଯେତେବେଳେ ଆପଣ ଖବର କାଗଜ ଖୋଲିବେ, ଦେଖିବେ ଆଜ୍ଞା ଏଇ ଖବର। ଯେତେବେଳେ ଟିଭି ନ୍ୟୁଜ୍ ଯାହା ଖୋଲିବେ ଆଜ୍ଞା, ଦେଖିବେ ଏଇ ଖବର। ବଡ଼ ପୁଅ ନିଜ ମାଆକୁ ରଖିଲାନି, ସାନ ପୁଅ ନିଜ ବାପାକୁ ରଖିଲାନି, 2 ଜଣଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେଲେ। ଆଜ୍ଞା, ଯେଉଁ ସନ୍ତାନ ମାନେ ନିଜ ମା ବାପାଙ୍କୁ ସବୁବେଳେ ଅସମ୍ମାନିତ କରୁଛନ୍ତି, ତାଙ୍କୁ ଗୋଟେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି, ଯଦି ସେଇ ମା ବାପାଙ୍କ ଭିତରୁ ଯଦି କିଏ ଚାଲିଗଲା, ଯଦି ବଡ଼ ପୁଅ ଧଳା ପୋଷାକ ପିନ୍ଧିକି ଗଙ୍ଗାରେ ଗାଧେଇକି ବି ଆପଣ ଯାଇ କହିବ, "ମଉସା, ମୋ ବାପା ଟିକେ ଦେହାନ୍ତରେ ଚାଲି ଯାଇଛନ୍ତି ଆଉ ଶ୍ରାଦ୍ଧ ହେଉଛି ଏତିକି ତାରିଖରେ, ଆପଣ ଆସିକି ଖାଇକି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିକି ଯିବେ", ଆପଣ ଆଜ୍ଞା ସେଠି କହିଦେବେ, "ତୁ ପରା ତୋର ଜିଅନ୍ତା ମା ବାପାଙ୍କୁ କେବେ ସମ୍ମାନ ଦେଇନୁ, ସବୁବେଳେ ଅସମ୍ମାନିତ କରୁଛୁ। ମୁଁ ଯଦି ତୋ ଘରେ ଯାଇକି ପ୍ରସାଦ ସେବନ କରିବି, ତାହେଲେ ମୁଁ ଖାଲିଟାରେ ହିଁ ପାପ ଅର୍ଜନ କରିବି।" ତେଣୁକରି ଆଜ୍ଞା, 10ଟା ଲୋକ ଯଦି ଏମିତି କହିବେ, ତାହେଲେ ଏ ସଂସାରରେ, ଦୁନିଆରେ କୌଣସି ବି ପୁଅ ଝିଅଙ୍କର ସାହସ ହେବନି ନିଜ ମା ବାପାଙ୍କୁ ଆଙ୍ଗୁଠି ଉଠେଇ କହିବା ପାଇଁ। ତେଣୁକରି ଆଜ୍ଞା, ମୁଁ ଏତିକି କଥା କହିବା ପାଇଁ ଚାହିଁବି, ଆପଣମାନେ ନିଜ ମା ବାପାଙ୍କୁ କେବେ ବି ଅସମ୍ମାନିତ କରନ୍ତୁନି। ସବୁବେଳେ ମା ବାପାଙ୍କର ସମ୍ମାନ